ଓଡ଼ିଶାରୁ ବେଙ୍ଗଲୋର ଆସିଲା ବେଳେ ବାଟରେ ଏତେ ସାରା ଚାଷ ହେଉଥିଲା, ଏଇଟା ସବୁ ଆନ୍ଧ୍ରାରେ। ଆଉ ଆସିକି ଆମେ ପହଞ୍ଚିଗଲୁ ରାତି 1ଟାରେ। ତ ସେଠୁ ଘରକୁ ଆସିବା ପାଇଁ ଆମକୁ ଲାଗିଲା ଆଉ ଘଣ୍ଟାଟେ। ତ ଘରେ ଆସିକି ସବୁ ଫ୍ରେଶ୍ ହେଇ ଖାଇ ପିଇକି ଶୋଉ ଶୋଉ ହେଇଯାଇଥିଲା ରାତି 3ଟା। ସକାଳୁ ସକାଳୁ ଉଠିକି ବାସ୍ ଲାଗି ପଡ଼ିଲି ଆଉ ସବୁ ସଜଡ଼ା ସଜଡ଼ି କରିବାରେ। ଘର ଆଉ କିଚେନ୍ର ଅବସ୍ଥା ଏଇଆ ଥିଲା। ଆଉ ଯାହା ସବୁ ମୁଁ ଆଣିଥିଲି ସେଗୁଡ଼ା ସବୁ ବି ରଖିକି ଆହୁରି ଅସନା ହେଇଯାଇଛି ପୁରା କିଚେନ୍ଟା। ତ ଅଧା ସଜଡ଼ା ସଜଡ଼ି ସରିଲା ପରେ ବହୁତ ଜୋର ଭୋକ ଲାଗିଲା। ତ ଆଜି ସକାଳୁ ହୋଟେଲରୁ ନେଇ ଆସିଥିଲେ ନାସ୍ତା, ଇଡ଼ଲି, ବରା, ଚଟଣି। ଆଉ ତା ସହିତ ଅଛି ମୁଁ ଘରୁ ଆଣିଥିବା ଛେନାପୋଡ଼। ଆଉ ଯେଉଁ କଖାରୁ ଦେଖୁଛନ୍ତି, ଏଇଟା ଦେଇଛନ୍ତି ଆମ ଓନର୍ ଆଣ୍ଟି, ଯେଉଁଟାକି ମୁଁ ଲଗେଇଥିବା ଗଛରେ ହେଇଥିଲା, ତ ମୋ ପାଇଁ ରଖିଥିଲେ। ଏଠି ମୁଁ ଆଣିଥିବା ଛେନାକୁ ଟିକେ ସିଝେଇ ଦେଉଛି ଆଉ ଆଣ୍ଟି ଦେଇଥିବା ଗଜରାକୁ ମୁଣ୍ଡରେ ମାରି ସନ୍ଧ୍ୟାବେଳେ ଚାଲି ଟିକେ ଛାତ ଉପରେ ବୁଲିବା ପାଇଁ। ଶିବଗଙ୍ଗା ପାହାଡ଼ର ଅତି ସୁନ୍ଦର ଦୃଶ୍ୟ ଦେଖିକି ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ଆଉ ତ ବାସ୍ ଆଜିର ଦିନଟି ଏମିତି ଥିଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରି ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ରହୁଛି।